ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଏମିତି ଜଣଙ୍କୁ ଗୋଟେ ମିଶିବା, ସେ କ୍ରିକେଟ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଆମର ଓଡ଼ିଶା କ୍ରିକେଟ ଟେନିସ୍ ତାଙ୍କେ ସବୁ ସେ ସବୁବେଳେ ଦେଖନ୍ତି। ସେ ପ୍ରାୟତଃ ମ୍ୟାଚ୍ ବୁଲି ବୁଲି ଦେଖନ୍ତି ଏବଂ ଆମର ୟୁଟ୍ୟୁବ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଦେଖନ୍ତି, ଯେମିତିକି ଆମର କ୍ରିକେଟ ବାଣୀ ଆଣ୍ଡ କ୍ରିକେଟ କଲସନ୍, ଏଭଳି ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ସେ ପ୍ରତ୍ୟେକ ଦିନ ଟାଇମ୍ ଦେଇକି ଦେଖନ୍ତି, ଲାଇଭ୍ ଷ୍ଟ୍ରିମିଂ ଦେଖନ୍ତି। ତ ଆଜି ଆମେ ତାଙ୍କୁ ପଚାରି ବୁଝିବା ଯେ ଆମର ଓଡ଼ିଶା କ୍ରିକେଟ ଟେନିସରେ ପ୍ରାୟତଃ ଆମେ ଦେଖିବାକୁ ଗଲେ ଆମର ଟିମ୍ଟା ବୋଲେ ଆମେ କମାଣ୍ଡ 11, ଇମେଜ୍ 11, ଏଇଭଳି ଭାବେ ବହୁତ ବଡ଼ ବଡ଼ ଟିମ୍ ନାଁ ଅଛି। ତ ଆମେ ଦେଖିବା ଆମ ଗଞ୍ଜାମ କ୍ରିକେଟ ବିଷୟରେ। ଆମର ହଉଛି ଗଞ୍ଜାମ, ଆମେ ଗଞ୍ଜାମ କ୍ରିକେଟ ବିଷୟରେ ଟିକେ ଆଲୋଚନା କରିବା। ତାଙ୍କୁ ଆମେ ପଚାରି ବୁଝିବା ଆଜି କମାଣ୍ଡ 11କୁ ହରାଇଲା ଭଳି ଆମର ଗଞ୍ଜାମର ବେଷ୍ଟ ପ୍ଲେୟାର 11, ବେଷ୍ଟ 11 ପ୍ଲେୟାର ତାଙ୍କେ ସେମାନଙ୍କ ନାଁ କହିବେ। ତ ଚାଲନ୍ତୁ, ଆମର କ୍ୟାମେରା ପର୍ସନକୁ କହିବି, କ୍ୟାମେରା ଭାଇ ତାଙ୍କୁ ଟିକେ ଫୋକସ୍ କରନ୍ତୁ କ୍ୟାମେରାରେ, ସେ କହିବେ। ଆଚ୍ଛା କାହ୍ନା ଭାଇ, ଆପଣ କହିଲେ ଆପଣ, ମୁଁ ଶୁଣୁଛି ଆପଣ ବହୁତ ଲାଇଭ୍ ଦେଖନ୍ତି, ଯେମିତିକି ଆମର କ୍ରିକେଟ ବାଣୀ ଏବଂ କ୍ରିକେଟ କାଲସନ୍। ତ ଆମର ଦେଖିବାକୁ ଗଲେ କ୍ରିକେଟ ପ୍ରତି ଆପଣଙ୍କର ଅଧିକା ଆଗ୍ରହ, କ୍ରିକେଟ ପ୍ରେମୀ ମଧ୍ୟ ଆପଣ। ତ ମୁଁ ଜାଣିବାକୁ ଚାହୁଁଛି, ଆମର ଦେଖିବାକୁ ଗଲେ ଓଡ଼ିଶା ଟେନିସରେ ବହୁତ ଭଲ ଟିମ୍ ହଉଛି ଆମର କମାଣ୍ଡ 11। ତ ମୁଁ କହିବାକୁ ଚାହୁଁଛି ଯେ କମାଣ୍ଡ 11କୁ ହରାଇଲା ଭଳି ଆମ ଗଞ୍ଜାମର ଗୋଟେ ଟପ୍ 11 ପ୍ଲେୟର ମାନଙ୍କ ନାମ କୁହନ୍ତୁ ଆପଣ। ମୁଁ କହିବାକୁ ଗଲେ ତ ଫାଷ୍ଟ ଆସିବ ଆମର କବର ସନ୍ତୋଷ, ନାରୁ, ଚଟଣି, ସନ୍ତୋଷ ସବର, ଚକରା, ମିଟୁ, ପପୁ, ଖଇଡା ରାଜା, ମୋହନ, କେଶପୁର ଚିଲିକା। ତାହେଲେ ଏଇ ଏଇ ପ୍ଲେୟର 11ଟା ଯୋଉ ଆପଣ କହିଲେ, ଏଇ ପ୍ଲେୟର ମାନେ ଆପଣ ସାମ୍ନା କରିପାରିବେ ଆମର କମାଣ୍ଡ 11? ହଁ, ଏମାନେ କରିପାରିବେ। ହେଲେ ଆପଣ ଭଲ ଦେଖନ୍ତି, ବହୁତ ସବୁବେଳେ ଦେଖନ୍ତି ଖେଳ? ସବୁବେଳେ ମୁଁ ୟୁଟ୍ୟୁବରେ ଦେଖିଥାଏ, ବହୁତ ଭଲ। ହଉ, ଠିକ ଅଛି। ତ କବର ସନ୍ତୋଷ ବିଷୟରେ କଣ ଜାଣିଛନ୍ତି? କବର ସନ୍ତୋଷ କେମିତିକା ପ୍ଲେୟର, ସେ କେମିତିକା ଖେଳନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ ତ। କବର ସନ୍ତୋଷ ତ ବହୁତ ବଢ଼ିଆ ଖେଳେ। ଆମର ଏପଟେ ବି ଆସେ, ବହୁତ ଭଲ ଖେଳେ।